जगन्नाथ स्वामी नयनपथ गामी भव तुमे रंगरे कला बोली से कला प्रेमिक भावरे भावरे भक्तंक प्राण बोली से भाव बणिक गहळी जमाई नाट रचंती बोली से नाट रसिक आबाळ वृद्ध सभींक प्रिय से कालिया शांत। नमस्कार, मुहे अनिल स्वागत करुछि आमर ही स्वतंत्र कार्यक्रम बड़दाण्डरे चतुर्धामृति। ଭକ୍ତ ଅଟେ ମୋର, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ଭକ୍ତ ଓ ଭଗବାନ ଦୁହେଁ ଭାବରେ ବନ୍ଧା, ସ୍ଥୂଳ ନୁହେଁ, ସୂକ୍ଷ୍ମରେ ଭଗବାନଙ୍କ ସତ୍ତାକୁ ଅନୁଭବ କରେ ଭକ୍ତ। ଭକ୍ତ ପ୍ରିୟ ଜଗନ୍ନାଥ ସେ ବିନା ଭକ୍ତଙ୍କ ଗହଳି ଚହଳିରେ ସେ କୁଆଡ଼େ ବି ଯାଆନ୍ତିନି। ଭକ୍ତଙ୍କ ପାଇଁ ଅଦୃଶ୍ୟରେ ସେ ବହୁତ କିଛି ଲୀଳାଖେଳା କରିଛନ୍ତି। ସେଥିପାଇଁ ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଇଥିଲେ, ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ, ଆଉ ଏବେ ପୁଣି ସେଇ ଭକ୍ତଙ୍କ ପାଇଁ ରତ୍ନ ସିଂହାସନରୁ ବଡ଼ଦାଣ୍ଡକୁ ବିଜେ କରିବେ ମହାପ୍ରଭୁ, ଯାହାକୁ ସାରା ବିଶ୍ୱ ମହାପ୍ରଭୁଙ୍କ ଘୋଷଯାତ୍ରା ବୋଲି କହିଥାଏ। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ଏହି ବିଶେଷ ଦିନର ମହାତ୍ମ୍ୟ। ହିନ୍ଦୁ ଧର୍ମରେ ଦେବତାମାନଙ୍କ ଚଳଣି ଠିକ୍ ମନୁଷ୍ୟଙ୍କ ପରି, ସେମାନଙ୍କୁ ପ୍ରାୟତଃ ସେହି ରୀତିନୀତିରେ ପୂଜାର୍ଚ୍ଚନା କରାଯାଏ। ହେଲେ କାଳିଆର ଚଳଣି କିନ୍ତୁ ଟିକେ ନିଆରା। ଭକ୍ତ ସହ ଯୋଡ଼ି ହେବା ପାଇଁ ଅତି ଭଲ ପାଆନ୍ତି କାଳିଆ ଠାକୁର, ସେଥିପାଇଁ ନିଜ ଭକ୍ତକୁ ଭେଟିବା ପାଇଁ ଏବଂ ତାଙ୍କ ଦୁଃଖ ଓ ନିବେଦନ ଶୁଣିବା ପାଇଁ ଶ୍ରୀମନ୍ଦିରରୁ ବାହାରି ଆସନ୍ତି ବଡ଼ଦାଣ୍ଡକୁ। ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ତିଥିରେ ରତ୍ନବେଦୀରୁ ସ୍ନାନ ବେଦୀକୁ ଆସନ୍ତି ମହାପ୍ରଭୁ, ଯାହାକୁ ଦାରୁ ବ୍ରହ୍ମଙ୍କ ଆଦ୍ୟ ଲୀଳା ବୋଲି କୁହାଯାଏ। ସ୍ନାନ ମଣ୍ଡପରେ 108 ଗରା ସୁବସିତ ଜଳରେ ସ୍ନାନ କରନ୍ତି ମହାପ୍ରଭୁ, ଆଉ ଏହାପରେ ଜ୍ୱରାକ୍ରାନ୍ତ ହୋଇ ଅଣସର ଘରେ ବିରାଜମାନ କରିଥାନ୍ତି ଏବଂ ଏହି ଜ୍ୱରରୁ ଉପଶମ ପାଇବା ପାଇଁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହୁଏ ଫୁଲୁରି ତେଲ। ପରମ୍ପରା ଅନୁସାରେ ବହୁ ବର୍ଷ ଧରି ବଡ଼ ଓଡ଼ିଆ ମଠ ପକ୍ଷରୁ ଏହି ତେଲକୁ ପ୍ରସ୍ତୁତ କରାଯାଏ। ଘଣା ପେଡ଼ା ରାଶି ତେଲରେ ବେଣା ଚେର, ମାଳତୀ କିଆ, କେତକୀ, ବଉଳ ଫୁଲ ଭଳି ସ୍ୱତନ୍ତ୍ର ସୁବାସିତ ଫୁଲ ଓ 8 ପ୍ରକାର ଚେରମୂଳି ପକାଯାଇ ଏହି ତେଲକୁ ପ୍ରସ୍ତୁତ କରାଯାଇଥାଏ ଏବଂ ଅଣସର ପଞ୍ଚମୀ ତିଥିରେ ମଠ ପକ୍ଷରୁ ଏହାକୁ ଶ୍ରୀମନ୍ଦିର ନିଆଯିବା ପରେ ଦୈତାପତିମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲଗାନ୍ତି। ଆଉ ବିଶ୍ୱାସ ରହିଛି ଏହି ଫୁଲୁରି ତେଲ ଲଗାଇବା ପରେ ମହାପ୍ରଭୁ ସୁସ୍ଥ ଅନୁଭବ କରନ୍ତି। ଏହାପରେ ଏକାଦଶୀ ତିଥିରେ ମହାପ୍ରଭୁଙ୍କୁ ଲାଗି ହୋଇଥାଏ ଦଶମୂଳ ମୋଦକ, ଯାହା ଅତ୍ୟନ୍ତ ନିଷ୍ଠା ଓ ପବିତ୍ରତାର ସହ ରାଜବୈଦ୍ୟଙ୍କ ଘରେ ପ୍ରସ୍ତୁତ ହୋଇଥାଏ। ଗମ୍ଭାରୀ, ବେଲ, ପୋଟଳୀ, କୃଷ୍ଣପର୍ଣ୍ଣୀ, ଶାଳପର୍ଣ୍ଣୀ, ଅଙ୍ଗରାନ୍ତି, ଗୋଖରା ପରି ବିଭିନ୍ନ ପ୍ରକାର ଆୟୁର୍ବେଦ ଚେରମୂଳିରୁ ପ୍ରସ୍ତୁତ ହୋଇଥାଏ ଏହି ଦଶମୂଳ ମୋଦକ। ଆଉ ଏହି ଦଶମୂଳ ମୋଦକ ଖାଇ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥାନ୍ତି ଏବଂ ଶରୀରରୁ ତାତି କମିବା ପରେ ଶୟନରୁ ଉଠିବେ ମହାପ୍ରଭୁ, ଆଉ ନିଜ ଭକ୍ତଙ୍କୁ ଭେଟିବା ପାଇଁ ଏବଂ ଭକ୍ତଙ୍କ ସୁଖ ଦୁଃଖ ଶୁଣିବା ପାଇଁ ଶ୍ରୀମନ୍ଦିରରୁ ବଡ଼ଦାଣ୍ଡକୁ ଆସିଥାନ୍ତି ମହାପ୍ରଭୁ ଏବଂ 9 ଦିନ ଧରି ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଚାଲେ ଲୀଳାଖେଳା, ଯେଉଁଠାରେ ଭକ୍ତ ଓ ଭଗବାନଙ୍କ ଅପୂର୍ବ ମିଳନ ହୋଇଥାଏ। ଦାରୁଦିଅଙ୍କ ବିଚିତ୍ର ଲୀଳା, ମିଛ ଦୁନିଆରେ ଗୋଟିଏ ସତ, କୋଟି କୈବଲ୍ୟର ନାଥ ସେ ଜଗନ୍ନାଥ, କୋଟି କୋଟି ଓଡ଼ିଆଙ୍କ ଜୀବନଧନ ସେ କାଳିଆ ଶାନ୍ତ, ଚକା ଆଖିରେ ସବୁ ଦେଖୁଛନ୍ତି, ନାଲି ନାଲି ଅଧରରେ ମୁରୁକି ହସୁଛନ୍ତି, ସେ ଯେଉଁଠାରେ ଲୀଳାଖେଳା କରନ୍ତି ତାହା ଶ୍ରୀକ୍ଷେତ୍ର, ତାଙ୍କ ଦାଣ୍ଡ ବଡ଼ଦାଣ୍ଡ, ତାଙ୍କ ପ୍ରସାଦ ମହାପ୍ରସାଦ, ଆଉ ତାଙ୍କ ଯାତ୍ରା ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ସେଥିପାଇଁ ଭକ୍ତ ଡାକେ ତାଙ୍କୁ ବଡ଼ ଠାକୁର। ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥି ଦିନ ପାଳନ କରାଯାଏ ମହାପ୍ରଭୁଙ୍କ ଘୋଷଯାତ୍ରା। ଏହି ଯାତ୍ରା ମହାଦେବୀ ମହୋତ୍ସବ, ପତିତ ପାବନ ଯାତ୍ରା, ଉତ୍ତରାଭିମୁଖୀ ଯାତ୍ରା, ନବଦିନାତ୍ମକ ଯାତ୍ରା, ଦଶାବତର ଯାତ୍ରା, ଗୁଣ୍ଡିଚା ମହୋତ୍ସବ
ଆଡ଼ପ ଯାତ୍ରା ନାମରେ ବିଭିନ୍ନ ଶାସ୍ତ୍ର ଓ ପୁରାଣରେ ଲେଖା ହୋଇଛି। ପୌରାଣିକ କଥାବସ୍ତୁ ଅନୁଯାୟୀ ଜରାସବର ସ୍ତରରେ ପ୍ରାଣ ଛାଡ଼ିଲେ ଦ୍ୱାରକାଧିପତି ଶ୍ରୀକୃଷ୍ଣ। ପାଣ୍ଡବଗଣ ସଖା ଶ୍ରୀକୃଷ୍ଣଙ୍କ ଶରୀରକୁ ଦାହ କରିବା ପାଇଁ ଚେଷ୍ଟା କରି ବିଫଳ ହେଲେ, କାରଣ ଅଗ୍ନିର ଶକ୍ତି ନିକଟରେ ପୂର୍ଣ୍ଣ ବ୍ରହ୍ମସ୍ୱରୂପ ଶ୍ରୀକୃଷ୍ଣଙ୍କ ଶରୀରକୁ ପଞ୍ଚଭୂତରେ ବିଲୀନ କରିବାର ସାମର୍ଥ୍ୟ ନଥିଲା। ଶୂନ୍ୟବାଣୀ ହେଲା, କୃଷ୍ଣଙ୍କର ନାଭି କମଳ ଅଗ୍ନିରେ ଭସ୍ମ ହେବ ନାହିଁ, ତେଣୁ ତାହାକୁ ମହୋଦଧିରେ ବିସର୍ଜନ କରିବାକୁ ହେବ, ଆଉ ପାଣ୍ଡବମାନେ ତାହା ହିଁ କଲେ। ଶ୍ରୀକୃଷ୍ଣଙ୍କର ଅର୍ଦ୍ଧଦଗ୍ନ ପିଣ୍ଡ ଦାରୁ ରୂପରେ ବାଙ୍କୀ ମୁହାଣରେ ଆବିର୍ଭାବ ହେଲା। ସମୁଦ୍ରରେ ଭାସୁଥିବା ସେହି ଦାରୁକୁ ଆଣି ରାଜା ଇନ୍ଦ୍ରଦ୍ୟୁମ୍ନ ଶ୍ରୀଗୁଣ୍ଡିଚା ମନ୍ଦିରରେ ରଖିଥିଲେ ଏବଂ ସ୍ୱୟଂ ମହାପ୍ରଭୁ ଜଣେ ବୁଦ୍ଧ ବେଶରେ ଆସି ସେହି ଦାରୁରେ ମୂର୍ତ୍ତି ପ୍ରସ୍ତୁତ କଲେ। ସର୍ତ୍ତ ଥିଲା, ମୂର୍ତ୍ତି ସମ୍ପୂର୍ଣ୍ଣ ନହେବା ଯାଏଁ ଦ୍ୱାର ଖୋଲାଯିବ ନାହିଁ। 15 ଦିନ ପରେ ମୂର୍ତ୍ତି ଗଢ଼ିବାର କୌଣସି ଶବ୍ଦ ନ ଶୁଣାଯିବାରୁ ରାଜାଙ୍କ ନିର୍ଦ୍ଦେଶରେ ଦ୍ୱାର ଖୋଲାଗଲା। ମୂର୍ତ୍ତି ନିର୍ମାଣ କରୁଥିବା ବୃଦ୍ଧ କିନ୍ତୁ ଉଭାନ ହୋଇଗଲେ, ଆଉ ମୂର୍ତ୍ତି ରହିଗଲା ଅଧାଗଢ଼ା। ଏହି ଅଧାଗଢ଼ା ମୂର୍ତ୍ତିକୁ ଶ୍ରୀମନ୍ଦିରରେ ପ୍ରତିଷ୍ଠା କରାଗଲା। ସେହି ସମୟରେ ମହାପ୍ରଭୁ କହିଥିଲେ, ହେ ରାଜା, ବର୍ଷକୁ ଥରେ ଜନ୍ମ ବେଦୀକୁ ଆଣିବ, ସେଥିପାଇଁ ଶ୍ରୀଜୀଉମାନେ ଗୁଣ୍ଡିଚା ଘରକୁ ବୁଲି ଯାଆନ୍ତି, ଯାହାକୁ ରଥଯାତ୍ରା ବୋଲି କୁହାଯାଏ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ବିଶ୍ୱ ନିୟନ୍ତା। ତାଙ୍କ ବିନା ଅନୁମତିରେ ଗଛରୁ ପତ୍ରଟିଏ ବି ଝଡ଼େନି। ସର୍ବବ୍ୟାପ୍ତ ଜଗନ୍ନାଥ ସେ ସବୁଠି ଥାନ୍ତି, ଘଣ୍ଟ ଘଣ୍ଟା ଆଳତିରେ ହେଉ କି ଭକ୍ତଙ୍କ ହୃଦୟରେ। ଯେ ଯେପରି ତା ସହିତ ଭାବ ଲଗାଇଛି ସେ ସେହିପରି ତାର ସତ୍ତାକୁ ଅନୁଭବ କରିଛି। ସେଥିପାଇଁ କୁହାଯାଏ, ଭାବକୁ ନିକଟ ସେ, ଅଭାବକୁ ଦୂର। ଜଗତର ନାଥ ସେ ଜଗନ୍ନାଥ, କୋଟି ଓଡ଼ିଆଙ୍କ ମୌଡ଼ମଣି ତା ପାଖରେ ଲାଗି ହୁଏ 60 ପଉଟି 56 ଭୋଗ। ଏଥିପାଇଁ ତ କେହି କେହି ଭକ୍ତିରେ ତାକୁ ବଡ଼ ଖିଆ ବୋଲି ଡାକିଥାନ୍ତି। ତା ଦାଣ୍ଡ ବଡ଼ ଦାଣ୍ଡ, ତା ଦେଉଳ ବଡ଼ ଦେଉଳ, ତା ରଥ ବଡ଼ ରଥ, ଆଉ ତା ରଥରେ ଲାଗୁଥିବା ଦଉଡ଼ି ବି ବଡ଼। ତେବେ ଏହି ଦଉଡ଼ି ମଧ୍ୟ ସ୍ୱତନ୍ତ୍ର ମହାତ୍ମ୍ୟ ରହିଛି। ଶାସ୍ତ୍ର ଅନୁଯାୟୀ ମହାପ୍ରଭୁଙ୍କ ରଥରେ ପ୍ରତ୍ୟେକ ଅଂଶକୁ ଦେବତା ଭାବେ ପରିଗଣିତ କରାଯାଏ। କୁହାଯାଏ କି ରଥଯାତ୍ରାରେ ବିଶାଳ ରଥକୁ ସାରଥି, ପାର୍ଶ୍ୱ ଦେବାଦେବୀ, ସଖୀ ମୂର୍ତ୍ତି ଆଦିରେ ଦେବତାମାନେ ରହି ରଥ ଗଢ଼ିବାରେ ସାହାଯ୍ୟ କରିଥାନ୍ତି ଏବଂ ମହାପ୍ରଭୁଙ୍କ ଇଚ୍ଛାରେ ନିର୍ମିତ ବିଶାଳ ରଥ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଗତି କରିଥାଏ। ଆଉ ଏହି 3 ରଥକୁ ବିରାଟ ନାଗ ଓ ନାଗୁଣୀ ଟାଣି ନେଇଥାନ୍ତି, ଯାହାକି ସାଧାରଣ ଚର୍ମ ଚକ୍ଷୁରେ ଦେଖିବା ସମ୍ଭବ ହୋଇନଥାଏ। ତେବେ ମହାପ୍ରଭୁଙ୍କ ଚୁନରା ସେବାୟତଙ୍କ କହିବା ଅନୁସାରେ ପ୍ରଭୁ ବଳଭଦ୍ରଙ୍କ ରଥକୁ ବାସୁକୀ ନାଗ, ଦେବୀ ସୁଭଦ୍ରାଙ୍କ ରଥକୁ ସ୍ୱର୍ଣ୍ଣଚୂଡ଼ ନାଗ ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥକୁ ଶଙ୍ଖଚୂଡ଼ ନାଗ ସ୍ୱର୍ଗରୁ ଆସି ରଥ ଦଉଡ଼ିର ଆକାର ଧାରଣ କରି ରଥତ୍ରୟକୁ ଆଡ଼ପ ମଣ୍ଡପ ଅଭିମୁଖେ ଟାଣି ନେଇଥାନ୍ତି। କୁହାଯାଏ ଯେଉଁ ଭକ୍ତ ଏହି ରଥଯାତ୍ରାରେ ସାମିଲ ହୋଇ ରଥ ଟାଣିଥାଏ ସେମାନେ 84 ଜୁନି ଜନ୍ମ ମୁକ୍ତି ଲାଭ କରିବା ସହ ଅନେକ ପୁଣ୍ୟ ଲାଭ କରିଥାନ୍ତି। କରୁଣା ନିଧାନ ସେ କରୁଣା ସାଗର, ସେଇଥିପାଇଁ ତ କାତର ପରାଣକୁ ଶାନ୍ତ କରିବା ପାଇଁ ରତନ ସିଂହାସନ ଛାଡ଼ି କାଠ ରଥରେ ବିଜେ କରନ୍ତି କୋଟି ଓଡ଼ିଆଙ୍କ ପରାଣ ଠାକୁର। ସେ କରୁଣାମୟଙ୍କ ପାଖରେ ଏତିକି ପ୍ରାର୍ଥନା, ତାଙ୍କ କରୁଣାବାରୀ ବର୍ଷାରେ ଜଗତର ଭବତୃଷ୍ଣା ନିବାରଣ ହେଉ। ଖବର ଓଡ଼ିଶା ତରଫରୁ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ।